କହିଲି ବା ଶୋଇକି ଉଠିଲା ବେଳକୁ ଆଜି ବାଳ ମୋ ଡାକ ପକେଇଲା କଙ୍କାଳ ଏକା ମୋର। କଣ୍ଟିନ୍ୟୁ ଯଦି ହଁ ନା କଣ୍ଟିନ୍ୟୁ ଚାଲୁଛି ତ ମୁଁ ପେଟ ମାରିବା ଆରମ୍ଭ କରିନଥିଲି 3 ଦିନ 4 ଦିନ ପେଟ ମାରୁଛି ମୋର ଦର୍ଶନ ପୁରା ସିଭିୟର ହଉଛି। କାଲି ଲାଗିଲାନି ତ ସେଇ ଯୋଗୁଁ ମୁଁ କାଲି ବନ୍ଦ କରିଦେଇଥିବ ହେଲା। ବର୍ତ୍ତମାନ ଶୋଇକି ଗଲି ଯଦି ମୁଁ ଯଦି ନେଇକି ଯାଇଥାନ୍ତି ତାହେଲେ ମୁଁ ପାଣିଟା ଥୋଇଲି କାହା ଭିତରେ ମୁଁ ଗଲା ଆଉ ଲୋକ ଆସିଲା ତାକୁ ଗଲି ବଡ ହେଲେ ଭାରି ଜାଲ ମୋ ବୋଲି ଶିରା କଷିରା ପତ୍ରରେ ଯିବ ନୁହେଁ ତମ ବାବା କାହାକୁ ପଦେ କଥାଟା କରନ୍ତି। ଯେତେ ଅଧିକ ଭଲ ନଥିବ ବାପ ଘରେ ଗୋଟେ କଳା ଯିବ ଯେଉଁଟାକି ପୂର୍ବରେ ନଥିବ। ପୂର୍ବରେ 50 କଳା ଯିବ ବାପର ଗୋଟେ କଳା ଏକ୍ସଟ୍ରା ରହିବ। ନିଶ୍ଚିନ୍ତ କାରଣ ପୁଅ ପକେଇକି ସେଇଟା ଜାଣିବ କ'ଣ ପୁଅ ପକେଇ